ପାରିବାରିକ କଳହ ଧାରଣ କଲା ଉଗ୍ର ରୂପ। ଭାଇର ଆକ୍ରମଣରେ ସାନ ଭାଇ ଓ ତାଙ୍କ ସ୍ତ୍ରୀ ଆହତ। ମାମଲା ଯାଇ ପହଞ୍ଚିଛି ଥାନାରେ। ମାମଲା ରୁଜୁ କରି ପୋଲିସ ଲଗାଇଛି ବହୁ ଜଘନ୍ୟ ଦଫା, କିନ୍ତୁ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଖୁଲମଖୁଲା ବୁଲୁଛି। ଗତ 3 ତାରିଖ ଠାରୁ କରାଗଲାଣି ଅଭିଯୋଗ, କିନ୍ତୁ ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅଭିଯୁକ୍ତଙ୍କୁ ଗିରଫ କରିନି ପୁରସ୍ତମପୁର ପୋଲିସ। କ'ଣ ହେଲା, ଆମର ସବୁ ଘର ଦ୍ୱାର ନା ଇଏ କରିଦେଇଛନ୍ତି, କ'ଣ ପଟା କରିଦେଇଛନ୍ତି, 3ଟି ଯାକ ଘର ହେଲେ ଭାଇ ଭାଗ ସମସ୍ତ ରହୁଛି ନା ଭାଇ ଭାଗରେ। ଆମର ମଝିଆ ଦିଅର କରିଦେଇଛନ୍ତି, ସୀମାଚଳ ସେଠି ଓକିଲ ହେଇଛି। ହେଲେ ଆମର ଶାଶୁ ଶ୍ୱଶୁରକୁ 5 ପୁଅ ହେଇଥିଲେ, ହେଲେ 5 ପୁଅକୁ 5ଟା ଘର, 5ଟା ଘର ନା 5 ଭାଇ ଯାକର ଦୁନିଆରେ ସବୁ ଚାଲିଛି ନା, ତା ପ୍ରିୟ ସବୁ ଚାଲିଛି, ତାଙ୍କ ପୁଅ ରହିବେ ହେଇକିରି। ହେଲେ ଆମର ଆମେ ବିଦେଶରେ ଥିଲୁ, ଏବେ ଆମର ସ୍ୱାମୀ ରିଟାୟାର୍ଡ଼ ହେଇକି 2 ବର୍ଷ ହେଲା, ଏବେ ରିଟାୟାର୍ଡ଼ ହେବାର ହେଇନି, ଆହୁରି ମାସୁରୀ ଅଛି ଆହୁରି ଭାଇବାକୁ। ଏବେ ଆମେ ଆସିଲୁ ଗାଁକୁ, ଆସିଲୁ ରହୁ ବୋଲି, ହେଲେ ଆମେ ଯେତେବେଳେ ଆମର ନାଁରେ ଆମ ଶ୍ୱଶୁରର ସମ୍ପତ୍ତି ତାଙ୍କେ ଯେମିତି ନେଇଛନ୍ତି ଆମେ ନେବୁ ବୋଲି, ଆମେ ଘର ଯେତେବେଳେ ଦେଖିଲା ବେଳକୁ ଆମେ ପଟା କରିବୁ ବୋଲି ପାଇଲା ବେଳକୁ ସିଏ ପଟା କରିଦେଇଛି ତା ନାଁରେ। ଏ ତ ଅନ୍ୟାୟୀ ନା ଅନ୍ୟାୟୀ, ଆହୁରି ଯେତେବେଳେ ଆମେ ସବୁ ଏମିତି କୁଆ ପଛା ହେଲୁ, ତା ବପାହାର ପୁଞ୍ଜା ତାର 8 ଲୋକ ହେଇକିରି ଆସି ବାଡ଼େଇବାକୁ ଆସୁଛନ୍ତି, ଆମ ଯାହା ଦିଅରକୁ ବାଡ଼େଇଲେ, ବାଡ଼େଇଲୁ ଆମେ କହିଲୁ ସେଇଠି ମୋତେ ବି ଧକ୍କା ଦେଲେ, ମୋତେ ବି ବାଡ଼େଇବାକୁ ଆସିଲା, ଆହୁରି ଆମ ସ୍ୱାମୀ ନା 60 ବର୍ଷ 70 ବର୍ଷ ନାହିଁ, ତାକୁ ବି ବାଡ଼େଇଲେ, ବିଡ଼ିଆରେ ଅଛି ବି ତାଙ୍କେ ଦୁଇ ବାଡ଼ିଆର। ଆପଣ ସେଟା ପୋଲିସ ଜଣେଇଲୁ, ପୋଲିସ ବି କିଛି କରୁନାହାନ୍ତି, ବୋଲୁଛନ୍ତି କରୋନା ଚାଲିଛି ଆମେ କିଛି କରିପାରୁନୁ ଏଠି କହୁଛନ୍ତି। ଆମେ କହିଲେ ଆମ ଦୁଇ ପଟେ କ'ଣ ଚାହୁଁଛନ୍ତି, ଏବେ କ'ଣ ଚାହୁଁଛନ୍ତି, ଆମ ଦୁଇ ନିଆଇ ଦରକାର ଆବି। ଆପଣଙ୍କ ପରିଚୟଟା ଦେବେ। ମୋ ନାଁ ମମତା ସେଠୀ। କ'ଣ ହେଇଛି ଆପଣଙ୍କର ଏଇ ଜମିଜମା ଡିସ୍ପ୍ୟୁଟ୍, ଆଉ ଆପଣ ଥାନାକୁ ଯାଇଥିଲେ ପୁରସ୍ତମ ଥାନାରେ, ଆପଣ କେସ୍ ଦେଇଛନ୍ତି, ଆ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ଆମର 2013ରେ ଆମର ଜମି ଶ୍ୱଶୁରଙ୍କର 5 ଭାଇକି ବାଣ୍ଟା ଦିଆଯାଇଥିଲା, ତ ସେଥିରେ ମୋତେ ଏଇ ଘରଟା ମୋ ଭାଗରେ ପଡ଼ିଥିଲା। 2013ରେ ମୋର 150 ସିଏ ଯିଏକି ଲୟର ଅଛନ୍ତି, ମୋ ତା ପାଖରେ ପଇସା ନଥିଲା, ସେ କିଛି ବାକିରେ ପଡ଼ିଥିଲା, ମୋଠୁ ପଇସା ନେଇକି ସେ ଘରଟା ମୋତେ ସେ ବିକି ଦେଇଥିଲେ। ମୋ ପିଲାମାନଙ୍କ ମୁହଁକୁ ଯାଇକି ଦୟାକରି ତାଙ୍କୁ ସେ ଘର ବି ମୁଁ ଆଜି ପର୍ଯ୍ୟନ୍ତ ଛାଡ଼ି ଆସିଥିଲି, କିଛି ପାର୍ଟି କି ଅବଜେକ୍ସନ୍ ବି ମୁଁ ଉଠାଉନଥିଲି, ଝଗଡ଼ା ବି କରୁନଥିଲି। ମୁଁ ଯେତେବେଳେ ମୋର ହଜବ୍ୟାଣ୍ଡ ବମ୍ବେରେ ସର୍ଭିସ୍ କରୁଛନ୍ତି ନେଭାଣ୍ଡ ଲକାଟରେ, ମୁଁ ଦେଶ ପାଇଁ ସେଇଠି ଲଢ଼ିଲା ଆସି ଇଏ କ'ଣ କରିଛି, ମୋ ଘର ଦ୍ୱାରା ସବୁ ଜାଗା ତା ନାଁରେ ସିଏ କରିଦେଇଛି। ଏଠି ଯେବେ ମୁଁ ଆସିକି ଶୁଣିବାକୁ ପାଇଲି, ମୁଁ କୋର୍ଟରେ ବି ଏସବୁ ଆପ୍ଲାଏ କରିକି ପୋଲିସ କେସ୍ କରି ଏସବୁ କଲାପରେ ମୋର ଲିଗଲି ପେପର୍ ୱାର୍କିଂ ଚାଲିଥିଲା। ହଠାତ୍ ସିଏ 3 ତାରିଖ ଦିନ 5ଟା ସନ୍ଧ୍ୟା 5ଟାରେ ମୋ ସ୍ୱାମୀ ମୋର ଦେହ ଭଲ ନାହିଁ ବୋଲି ମୋତେ ହସ୍ପିଟାଲ ନେବା ସମୟରେ ସିଏ ତା'ର ଶଳା ଶ୍ୱଶୁର ଆଉ ତା'ର ସଡ଼ୁ ତା ଶାଳୀ ଶଳା ଭାଉଜ ସବୁ ଆସିକି ମୋ ଘରେ ଖଣ୍ଡା ଚାକୁ କାତି ସବୁ ଧରିକି ଝଗଡ଼ା କରି ମୋର ଗ୍ରିଲ୍ ବି ଭାଙ୍ଗି ଦେଇଛନ୍ତି, ଆପଣ ଆଣି ଦେଖିପାରିବେ। ମୋ ଘରେ ପଶିକି ବାରିପଟୁ ବି ମୋ ପିଲାମାନଙ୍କୁ ବାଡ଼େଇବେ, ମୋ ଛୁଆମାନେ ବି କାନ୍ଦୁଛନ୍ତି, ମୋର ବଡ଼ ଦେଢ଼ଶୁର ବି ତାଙ୍କର ବି ଘର କରିଦେଇଛନ୍ତି, ବଡ଼ ଦେଢ଼ଶୁରକୁ ବି ତାକୁ ବି ବାଡ଼େଇ ଦେଇଛନ୍ତି। ତ ମୋ ଘରେ ପଶିକି ଖଣ୍ଡା ଧରିକି ରଡ଼ ଧରି ମୋ ସ୍ୱାମୀକି ହାଣିବାକୁ ଗଲା ସମୟରେ ମୁଁ ସେମାନଙ୍କୁ ତାଙ୍କୁ ବଞ୍ଚାଇବାକୁ ଯାଇକି ମୋ ହାତଟା ସିଏ ହାଣି ଦେଇଛି, ପ୍ଲସ୍ ମୁଁ ରାତିରାତି ଯାଇକି ପୋଲିସ ଷ୍ଟେସନ ପୁରସ୍ତମ୍ବର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି, ତ ସେ କିଛି ମୋର ଅବଜେକ୍ସନ୍ ନେଉନାହାନ୍ତି କି ଗିରଫ କରୁନାହାନ୍ତି କିଛି ନାହିଁ। ମୁଁ ଚାହୁଁଛି ଆପଣ ମୋତେ କିଛି ହେଲ୍ପ କରନ୍ତୁ ଆଉ ମୋର ଜାଗା ମୋ ସମ୍ପତ୍ତି ମୋତେ ଦିଆଯାଉ। ଆପଣ ଏବେ କ'ଣ ପୋଲିସ କ'ଣ କହିଲେ ଆପଣ ଏଫ୍ଆଇଆର୍ ଦେଲା ପରେ? ପୋଲିସ ମୋତେ କହିଲେ ହଁ ଆମେ ବୁଝିବା, ତମେ ଯାଆନ୍ତୁ ତାଙ୍କୁ ଡକେଇବା, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ କିଛି ରିପ୍ଲାଏ ମିଳୁନି। କେବେ ଦେଇଥିଲେ ଆପଣ ଏଫ୍ଆଇଆର୍? 3 ତାରିଖରେ ମୁଁ ଦେଇଛି, ଆଜି 4 ଦିନ ହେଇଗଲା। ଆଉ 4 ଦିନ ହେଲା ମୋ ଘରେ ମଧ୍ୟ ମୋ ପିଲାମାନଙ୍କୁ ନେଇକି ବନ୍ଦ କରିକି କବାଟ ବନ୍ଦ କରି ରହୁଛି, ସେମାନେ ରାତି 7ଟା ହେଲେ ମଦ ପିଇକି ଆସିକି ଅଭଦ୍ରରେ ଗାଳି କରିକି ମାନେ ଆମ ଦାଣ୍ଡକୁ ନା ବାରିକି ବାହାର କରୁଛନ୍ତି, କୁଆଡ଼େ ବାହାର କରିଦେଉନାହାନ୍ତି, ବହୁତ କଷ୍ଟରେ ମୁଁ ଘରେ ରହୁଛି। କ'ଣ ଚାହୁଁଛନ୍ତି ଆପଣ ସରକାରଙ୍କ ପାଖରେ କ'ଣ ଆପଣଙ୍କର? ମୋତେ ଏତିକି ମୋର ଅନୁରୋଧ ଯେ ମୋର ସମ୍ପତ୍ତି ମୋ ପ୍ରପର୍ଟି ମୋତେ ଦିଆଯାଉ, ତାଙ୍କୁ ସଜା ଦିଆଯାଉ। ସେମାନେ ଗଲତ କାମ କରିଛନ୍ତି, ମୋ ଘରେ ପଶି ମୋତେ ବାଡ଼ାମରା ପିଟାପିଟି କରିକିରି ଧମକେଇକିରି ମୋତେ ଏଇଠୁ ଭଗାଇବା ପାଇଁ ଚାହୁଁଛନ୍ତି, ମାନେ ବାଡ଼ାମରା କଲେ ମୁଁ ଡରି ପଳେଇବି ବୋଲି ମୋତେ ଏସବୁ ଅତ୍ୟାଚାର ସବୁ କରିଚାଲିଛନ୍ତି, ବହୁତ ନାନା ପ୍ରକାର ବିଭିନ୍ନ ଏଇସବୁ ଗନ୍ଧିଆ ଗନ୍ଧିଆ କହିଛନ୍ତି, ମୁଁ ସେଇଟା କହିପାରିବିନି, ବହୁତ ଖରାପରେ କାଢ଼ିଛି। ସେ ଗୋଟେ ଦେଢ଼ଶୁର ହେଇକି ମୋତେ ଅଭଦ୍ରରେ ମୋତେ ଏମିତି କହିଛି ଯେ ତୋତେ ଲଙ୍ଗଳା କରିକି ମୁଁ ବାହାର କରିବି ଘରୁ,
ଅଭଦ୍ରରେ ମୋତେ ପ୍ୟାଣ୍ଟ ଖୋଲିକି ମୋତେ ଏମିତି ଅଭଦ୍ର କଥା କହିଛନ୍ତି। ବାସ୍ ମୁଁ ଚାହୁଁଛି ସେ ଗୋଟେ ପାଠ ପଢ଼ିଛି, ଗୋଟେ ଲୟର ହେଇଛି, ତାକୁ ସଜା ଏମିତି ଦିଆଯାଉ। ପୋଲିସ ମାନେ ବି କହୁଛନ୍ତି ନା ତମେ ଟିକେ ମାରିଦେବ ୟା ରେପ୍ କରିଦେବ, ଆମେ ପୋଲିସର ଆମ ଟିକେ ଆଇନ କହିଛି ଯେ ଆମେ ତାଙ୍କୁ ଆରେଷ୍ଟ କରିବୁନୁ। ଇଏ କିଏ ଆରେଷ୍ଟ? ଅଗର ଓକିଲ ହଉଛ ତମେ ଯଦି ଏତିକି ଦେବ କାନୁନ ତମେ ଛାଡ଼ିଦେବ ଫ୍ରି, ତାମାନେ ଓକିଲ ମାନେ ତ କିଛି ବି କରିଦେବେ ଆପଣଙ୍କ ଘରେ ପଶିକି। ମୋତେ କ'ଣ ମିଳିଲା? ପୋଲିସ ମାନେ ଯେମିତି ଦେଶ ପାଇଁ ଲଢ଼ୁଛନ୍ତି, ମୋ ହଜବେଣ୍ଡ ବି ନେଭିରେ ସିପ୍ରେ ଜାହାଜରେ ପାଣି ମଝିରେ ବି ମୋ ସ୍ୱାମୀ ବି ଦେଶ ପାଇଁ ଲଢ଼ୁଛନ୍ତି, ମୋତେ କ'ଣ ମିଳିଲା? ପୋଲିସ ମାନେ ମୋତେ ଓଲଟା କହୁଛନ୍ତି କ'ଣ ନା ତମେ ଯେଉଁଠୁ ଆସିଛ ସେଇଠି ରିଟର୍ନ ପଡ଼, ଏମିତି ଥୋଡ଼ି ହେଉଛି। ମୋ ଘର ରହିଲା, ସେ ପୋଲିସଙ୍କ ନାଁଟା କହୁଛନ୍ତି ବାପା ଜାଣିଛନ୍ତି, ପୁରସ୍ତମପୁର ପୋଲିସ ଷ୍ଟେସନ ମୋତେ କହିଲେ। ମୁଁ ଯେତେବେଳେ ନାଇଁ କିଏ ଦେଖା କରୁନାହାନ୍ତି, ସେ ବିଜି ଥିଲେ ବୋଲି କହିଲେ ପଳେଇଲେ ପଡ଼େ। ତ ସେଇ ଜଣେ ପୋଲିସ ଯିଏ ମୋର ଏଫ୍ଆଇଆର୍ ନେଲେ, ସେ ମୋତେ କହିଲେ ତମେ ରହୁଛନ୍ତି କେଉଁଠି? ମୁଁ କହିଲି ବମ୍ବେରେ, ମୋର ସର୍ଭିସ୍ ଅଛି, ମୁଁ ବର୍ଷକୁ ଥରେ ଆସେ ବୁଲିବା ପାଇଁ। ଏବେ ବି ଜଷ୍ଟ ମୋ ବାପା ଭାଇର ମୁଁ ବର୍ଷିକା କରିବା ପାଇଁ ଆସିଛି, ମୋତେ ଲୀଳା ସବୁ ଝଗଡ଼ା ଘାଣ୍ଟି ନଥିଲା, ମୁଁ ସେଇ ହିସାବରେ ଆସିଥିଲି। ତ ସେ ମୋ ଘରେ ପଶିକି ବାଡ଼ାପିଟା କରିକି ମୋତେ ସବୁ ଏସବୁ ଧନ୍ଦା ଚଲେଇଛି। ମୋତେ ମୋତେ ମୁଁ ଏତିକି ଚାହୁଁଛି ଯେ ମୋର ନ୍ୟାୟ ମୋତେ ମିଳୁ, ଆଉ ଯେଉଁମାନେ ଦୋଷୀ ତାକୁ ସଜାଗ। ଏହି କଥା କହିଛନ୍ତି ଆକ୍ରମଣରେ ଆହତ ହୋଇଥିବା ମହିଳା। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରଣଛାଲି ଗ୍ରାମ ନିବାସୀ ନମିତା ସେଠୀଙ୍କ ଅଭିଯୋଗ ପ୍ରକାରେ ସେମାନେ ମୁମ୍ବାଇରେ ରହନ୍ତି। ତାଙ୍କ ସ୍ୱାମୀ ସନ୍ତୋଷ ସେଠୀ ଭାରତୀୟ ନୌସେନାରେ କାର୍ଯ୍ୟ କରୁଛନ୍ତି। ଏମାନେ ହେଲେ ପାଞ୍ଚ ଭାଇ। ବାପା ଓ ମାଆଙ୍କ ମୃତ୍ୟୁ ପରେ ହିନ୍ଦୁ ଧର୍ମ ଅନୁସାରେ ପାଞ୍ଚ ଭାଇ ଗ୍ରାମରେ ଥିବା ଭଦ୍ରଲୋକଙ୍କ ଉପସ୍ଥିତିରେ ସମ୍ପତ୍ତି ବଣ୍ଟନ କରାଯାଇଥିଲା, କିନ୍ତୁ ଜଣକୁ ଛାଡ଼ିଦେଲେ ଅନ୍ୟ ଭାଇମାନେ ବାହାରେ ରହି କାର୍ଯ୍ୟ କରୁଛନ୍ତି। ଏହାର ସୁଯୋଗ ନେଇ ଗ୍ରାମରେ ଥିବା ଭାଇ ସୀମାଞ୍ଚଳ ସମସ୍ତଙ୍କ ଚାଷ ଜମି ଓ ଘରଗୁଡ଼ିକ ଜାଲିଆତି କରି ନିଜ ନାମରେ ପଟ୍ଟା କରିଦେଇଛନ୍ତି। ତେଣୁ ଏହି କଥାରୁ ହିଁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଗଣ୍ଡଗୋଳ ବେଳେ ସୀମାଞ୍ଚଳ ଓ ତାଙ୍କ ସ୍ତ୍ରୀଙ୍କ ଦାଦାଗିରି ଚରମ ସୀମାରେ ପହଞ୍ଚିଛି। ଅମାନବିକତା ଭାବେ ନିଜ ଭାଇ ଓ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରୁଛନ୍ତି ସୀମାଞ୍ଚଳ, ଯାହାର ଭିଡ଼ିଓ ମଧ୍ୟ କଏଦ ହୋଇଛି। ତେଣୁ ପୋଲିସ ଓ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ତୁରନ୍ତ କିଛି ସମାଧାନ ନିମନ୍ତେ ଗୁହାରି କରିଛନ୍ତି ସନ୍ତୋଷଙ୍କ ସ୍ତ୍ରୀ ମମତା। କହିଛନ୍ତି ମୋ ସ୍ୱାମୀ ଦେଶ ପାଇଁ ଲଢ଼ୁଥିବା ବେଳେ ତାଙ୍କ ସୁରକ୍ଷା ଦେବାକୁ ପୋଲିସ ମଧ୍ୟ ଏଠାରେ ଆଗଭର ହେଉନାହିଁ। ଦୀର୍ଘ ଚାରିଦିନ ହେଲା ଆମେ ଆତଙ୍କରେ ଘରେ ରହୁଛୁ, ତେଣୁ କଥାକୁ ପୋଲିସ ଓ ପ୍ରଶାସନ ଗୁରୁତ୍ୱର ସହ ବିଚାରକୁ ନେଇ ଉଚିତ ନ୍ୟାୟ ନିମନ୍ତେ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି ମମତା। ଆପଣଙ୍କ ନାଁ? ରାଜେଶ୍ୱରୀ ସେଠୀ। ଆପଣ ସୀମାଞ୍ଚଳ ସେଠୀଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ଆଣୁଛନ୍ତି? ବାପାର ତ ସମ୍ପତ୍ତି କିଛି ବାପାର ସମ୍ପତ୍ତି ମୋତେ ଦେଇଥିଲେ ପାଞ୍ଚ ଭାଇ ଯାକ, ସମ୍ପତ୍ତି ସେ ଦାବି କରି ନିଜେ ହଳ ବାନ୍ଧିଦେଲା, ସେ ବିଲରେ ନିଜେ ଚାଷ କଲେ ଜୋର ଜବରଦସ୍ତରେ। ମୁଁ ପୋଲିସ ମଧ୍ୟ ରିପୋର୍ଟ ଦେଇଛି, ଦୁଇ ଥର ଦେବାକୁ ଗଲୁ, ପୋଲିସ ମାନେ କିଛି କରୁନାହାନ୍ତି। କ'ଣ କହୁଛନ୍ତି ପୋଲିସ? କହୁଛନ୍ତି ପାଞ୍ଚ ଭାଇ ଯାହା ଠିଆ ହେଲେ ସବୁ କାମ ହବ। ଗାଳି କରୁଛନ୍ତି, କେତେ ନୀଳା କରୁଛନ୍ତି, କମ ନୀଳା କରୁଛି, ସେ ଅଭଦ୍ର ଭାଷାରେ ଗାଳି କରୁଛନ୍ତି, ମତେ ମଧ୍ୟ ବାଡ଼େଇବାକୁ ଆଇଛନ୍ତି, ତା ସ୍ତ୍ରୀ, ତା ପିଲାମାନେ, ତା ସ୍ୱାମୀ, ତା ଦିଅର, ତା ଭାଇ ମାନେ ସମସ୍ତେ ବାଡ଼େଇବାକୁ ଆଇଛନ୍ତି ମତେ ମଧ୍ୟ। ତମେ କ'ଣ ଚାହୁଁଛ? ତାକୁ ସଜା ପାଇବା ପାଇଁ ଆମେ ଚାହୁଁଛୁ, ପାଞ୍ଚ ଭାଇ ଯାକ, ଚାରି ଭାଇ ଯାକ ଆମେ ଚାହୁଁଛୁ ଯେ ତାଙ୍କୁ କେମିତି ସଜା ପାଇବେ। ଆମ ଯଦି ଏମିତି ହଇରାଣ କରୁଛନ୍ତି ବୋଲେ ଏବେ ଦୁଇ ମାସ ହେଲା ଆମେ ତ ହଇରାଣ କରୁଛନ୍ତି ଘର ଲୋକ, ତାଙ୍କ ଶ୍ୱଶୁର ଘର, ତାଙ୍କର ସୀମାଞ୍ଚଳ ସେଠିର ଶ୍ୱଶୁର ଘର, ସିଏ ସେମାନେ ଠେଙ୍ଗା ଛେଚୁଛନ୍ତି, କବାଡ଼ ଘର ଭାଙ୍ଗୁଛନ୍ତି, ଦିଅର ମାନଙ୍କୁ, ଯାହା ମାନଙ୍କୁ ସମସ୍ତଙ୍କୁ ବାଡ଼େଇକି ରଖିଛନ୍ତି। ଆଉ କ'ଣ କରିବେ? ସେ ସ୍ଥାନ ଯାହାର ହାତ ଖଣ୍ଡିଆ କଲା, ଦିଅର ପିଠିକି ମାଡ଼ ହେଲା, ମୁହଁକୁ ମାଡ଼ ହେଲା, ଦେଢ଼ଶୁରକୁ ମାଡ଼ ହେଲା, ଯାହାକୁ ମାଡ଼ ହେଲା, ସମସ୍ତଙ୍କୁ ବାଡ଼ମରା କରୁଛନ୍ତି। କେତେ ଦିନ ହେଲା ଏସବୁ ବିଶୃଙ୍ଖଳା? ଏବେ ତ ଦୁଇ ମାସ ତିନି ଦିନ ହେଲା କାମ ଚାଲିଛି ଆଉ, ଏମିତି ଆଉ ତିନି ଦିନ ହେଲା କାମ ଚାଲିଛି ଆଉ। ତେବେ ଦେଖାଯାଉ ପୋଲିସ ଓ ପ୍ରଶାସନ କେତେ ତତ୍ପର ହେଉଛି ଏହି ଘଟଣାକୁ ନେଇ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।